ମା ମହେଶ୍ୱରୀ ଆଠ ମଲ୍ଲିକର ଅଧିଷ୍ଠାତ୍ରୀ ଠାକୁରାଣୀ ସେ ହେଉଛନ୍ତି ପୁରାଣ ବର୍ଣ୍ଣିତ ଜଗତ ଜନନୀ ଆଦ୍ୟାଶକ୍ତି ମା' ଦୁର୍ଗାଙ୍କର ଏକ ରୂପ ମା ଦୁର୍ଗା ଦଶ ପୂଜା ହୋଇଥିବା ବେଳେ ମା' ମାହେଶ୍ୱରୀ ଏକାଦଶ ପୂଜା ଅଟନ୍ତି ମାଆଙ୍କର ଏକାଦଶ ଭୂଜା ହେବା ପଛରେ ଏକ କିମ୍ବଦନ୍ତୀ ଶୁଣିବାକୁ ମିଳେ ଯେତେବେଳେ ଦୁଷ୍ଟ ରାକ୍ଷାସ ମହିଷାଶୁର ଅତ୍ୟାଚାରରେ ସମଗ୍ର ପୃଥିବୀ ଥରହର ହେଲା ଏବଂ ସେଥିରୁ ଜଗତକୁ ରକ୍ଷା କରିବା ନିମନ୍ତେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ମହିଷାସୁରକୁ ବଦ୍ଧ କଲା ପରେ ଦେବୀଙ୍କର ହିତାହିତ୍ୟ ଜ୍ଞାନ ଫେରିଆସିଲା ଦେବାଦେବୀ ମାନେ ତାଙ୍କୁ ବିବସ୍ତ୍ର ରହିବାର କଥା চেতাই দে তা নাভিক দেশর অন্য এক হাত বাহারি তা শরীর ঘোড়াই দেপরি ভাবে দশভুজা দেবী একাদশ ভূজা হলে অনুগুড় জেলা আটমালিক ঠারে একাদশ ভুজা দেবী দুর্গা পূজা মা মাহেশ্বরী উপরে মা মাহেশ্বরী বিগ্রহ অষ্টাধাতু নির্মিত ମା' ମାହେଶ୍ୱରୀ ତାନ୍ତ୍ରିକ ରୀତିରେ ପୂଜା ପାଉଥିବା ବେଳେ ତାଙ୍କ ନିକଟରେ ମାଧବ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ଦୁର୍ଗା ମାଧବ ମୂର୍ତ୍ତି ଏକ ସ୍ଥାନରେ ପୂଜିତ ହୋଇ ସାମ୍ୟ ଭାବର ପରାକାଷ୍ଠା ପ୍ରଦାନ କରୁଥିବା ଲକ୍ଷ୍ୟ କରାଯାଏ ଏ ସ୍ଥାନରେ ମାହେଶ୍ୱରୀଙ୍କୁ ପରମ ବୈଷ୍ଣବୀ ବୋଲି କହିବା ସମିଚ୍ଛିନ୍ନ ହେବ ଏଠାରେ ପୂଜା ପାଉଥିବା ଅନ୍ୟାନ୍ୟ ଦେବାଦେବୀ ହେଲେ ରଣଦୁର୍ଗା ବନଦୁର୍ଗା ମହାକାଳ ଦୁର୍ଗା ମହାକାଳ ଭୈରବୀ ଦକ୍ଷିଣକାଳୀ ନାରାୟଣୀ ଚାମୁଣ୍ଡା ଖମ୍ଭେଶ୍ୱରୀ ଐତିହାସିକ ସ୍ୱର୍ଗତଃ ଗୌତମ ରାଉତଙ୍କ ମତରେ ଓଡ଼ିଶା ଗଜପତି ରାଜା ସୁବର୍ଣ୍ଣ କେଶରୀ ଯାଜପୁର ବିରଜାଧାମରୁ ଆଣି ମା' ମାହେଶ୍ୱରୀଙ୍କୁ ପ୍ରଥମେ ଦେଉଳଝରି ଉଷ୍ମ ପ୍ରଶ୍ରବଣ ଠାରେ ସ୍ଥାପନା କରିଥିଲେ ସେଠାରେ ଅନେକ ଦିନ ପୂଜା ପାଇବା ପରେ ଆଠମଲ୍ଲିକର କଦମ୍ବଂଶ ରାଜା ସ୍ୱପ୍ନାଦେଶ ପାଇ ମାଆଙ୍କୁ ସେ ସମୟରେ ଆଠମଲ୍ଲିକ ରାଜଧାନୀ ଥିବା ମଣ୍ଡପା ସ୍ଥାନାନ୍ତରଣ କଲେ ପୁନଃ ଆଠମଲ୍ଲିକ ରାଜ୍ୟ ରାଜଧାନୀ କଇନ୍ଦ୍ରାଗଡ଼ ହେବାରୁ ସହରର ପୁରୁଣାଗଡ଼ ରାଜା ପ୍ରସାଦରେ ମା' ମାହେଶ୍ୱରୀଙ୍କୁ ସ୍ଥାପନା କରିଥିଲେ ପରବର୍ତ୍ତୀ ସମୟରେ ମାଉସୀ ମା' ମନ୍ଦିର ନିକଟରେ ଏକ ମନ୍ଦିରରେ ମା' ପୂଜା ପାଉଥିଲେ ଏବେବି ସେଠାରେ ଭଗ୍ନାବଶେଷରେ ସେ ମନ୍ଦିର ଅଛି ସେହିପରି ଆଠମଲ୍ଲିକର ପୁରୁଣା ରାଜଧାନୀ ହୋଣ୍ଡପାଠାରେ ମା' ମାହେଶ୍ୱରୀଙ୍କ ପୀଠ ରହିଛି ଏବଂ ଗ୍ରାମବାସୀ ଦେବୀଙ୍କୁ ପୂଜା ଯଥା କରୁଛନ୍ତି ପରବର୍ତ୍ତୀ ସମୟରେ ଉଣେଇଶହ ଏକୋଇଶ ମସିହା ଯେତେବେଳେ ଆଠମଲ୍ଲିକ ରାଜ୍ୟ ବ୍ରିଟିଶ ସରକାରଙ୍କ ଖାସ୍ ତତ୍ଵାବଧାନରେ କୋର୍ଟ ଅଫ୍ ୱାର୍ଡ଼ସ୍ ଥିବାବେଳେ ସହରର ଦୋଳମଣ୍ଡପ ସାହିଠାରେ ମା' ମହେଶ୍ୱରୀଙ୍କର ମନ୍ଦିର ନିର୍ମିତ ହୋଇ ଉଣେଇଶହ ବାଇଶ ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏଠାରେ ମା' ଏବେ ମଧ୍ୟ ପୂଜା ପାଉଛନ୍ତି ଆହୁରି ମଧ୍ୟ ଜନଶ୍ରୁତି ଅଛି ରେଢ଼ାଖୁଲ ରାଜା ତାନ୍ତ୍ରିକ ଜରିଆରେ ମାଆଙ୍କର ପ୍ରତିମୂର୍ତ୍ତି ଚୋରାଇ ନେଇଥିଲେ କିନ୍ତୁ ସେ ରାଜ୍ୟରେ ବ୍ୟାପକ ହଇଜା ବ୍ୟାପିଗଲା ଫଳରେ ରେଢ଼ାଖୁଲ ରାଜା ଉପାସୂନ୍ୟ ହୋଇ ମାଙ୍କୁ ଆଠମଲ୍ଲିକ ରାଜ ହସ୍ତାନ୍ତର କଲେ ଆଠମଲ୍ଲିକ ବାସୀଙ୍କ ଇଷ୍ଟଦେବୀ ମା' ମାହେଶ୍ୱରୀଙ୍କ ଦର୍ଶନରେ ହିଁ ପ୍ରତ୍ୟକ୍ଷ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ